ଏତେ ବଡ଼ ବଡ଼ ସାପ ଯେଉଁଠି ଅଛନ୍ତି ଚନ୍ଦକାରେ, ଯେ ସେ ଗିଳି ଦେଇପାରିବେ, ଗୋଟେ ଲୋକ ଗିଳି ଦେଇପାରିବେ, ସମ୍ଭବପର ଏଇଟା ଲାଗୁଛି ଆପଣଙ୍କୁ? ସିଦ୍ଧାନ୍ତିକ ଭାବରେ ଏଇଟା ସମ୍ଭବ ହେଲେ ବି ପ୍ରାୟୋଗିକ ଭାବରେ ସମ୍ଭବ ନୁହେଁ। ଏଇଭଳି ଗୋଟେ ସିଚୁଏସନ୍ ହେଇଥାନ୍ତା, ଆପଣ କ'ଣ କେମିତି ହ୍ୟାଣ୍ଡେଲ୍ କରିଥାନ୍ତେ କେସ୍ଟାକୁ? ଧରି ନିଆଯାଉ ସେ ଲୋକକୁ ଗିଳିଛି, ଗିଳିଲେ ଏତେ ଦୂର କେମିତି ଯିବ? ଭାରତରେ କେବେ କେଉଁଠି ଅଜଗର ମଣିଷକୁ ଖାଇବା ଆପଣ ଜାଣିଛନ୍ତି? ଯେମିତି ଗୋଟେ ତାମିଲନାଡ଼ୁରେ କେସ୍ ହେଇଥିଲା। ନମସ୍କାର, ମୁଁ ଶୁଭେନ୍ଦୁ ମଲ୍ଲିକ, ଆପଣ ଦେଖୁଛନ୍ତି ନେଚର ୱାଚ୍। ଯେ ଆମେ ଗୋଟେ ଶୀଘ୍ର ଆମେ ଏଇ ଘଟଣାଟି କଲୁ, ଗୋଟେ ମାନେ ଶୀଘ୍ର କଲୁ, ଏଇ ପଇସାଟି ଏଇଥିପାଇଁ ନେଲୁ, କାରଣ ଘଟଣାଟି ଗୋଟେ ଚାଞ୍ଚଲ୍ୟକରଣ ଘଟଣା ରାଜ୍ୟରେ ବର୍ତ୍ତମାନ ଘଟିଛି। ତେଣୁକରି ସବୁଦିନିଆ ନେଚର ୱାଚ୍ ପ୍ରୋଗ୍ରାମ ଗୋଟେ ଜେନେରାଲ ଟପିକ୍ ନ ନେଇକି ଆମେ ଏଇ ଗୋଟେ ସ୍ପେସିଫିକ୍ ଏ ଖାସ୍ ଗୋଟିଏ ଟପିକ୍ ଆମେ ନେଉଛୁ, ଯେଉଁଟାକି ଆମର ଯେଉଁ ବାଙ୍କୀ ଏରିଆରେ ଯେଉଁ ଗୟଳ ବାଙ୍କର ପାଖରେ ଯେଉଁ ଚନ୍ଦକା ଡମପଡ଼ା ଅଭୟାରଣ୍ୟରେ ଜଣେ ବ୍ୟକ୍ତି ଆଜିକୁ 13 ଦିନ ହୋଇଗଲା ନିର୍ଦ୍ଦିଷ୍ଟ ଅଛନ୍ତି, ଏବଂ ଗୋଟେ ଅଜଗର ସାପ ତାଙ୍କୁ ଖାଇଦେଇଛି ବୋଲି ଚାରିଆଡ଼େ ଚର୍ଚ୍ଚା ଚାଲିଛି। କିଛି ଗଣମାଧ୍ୟମ ଜୋରଦାର ପ୍ରଚାର କରୁଛନ୍ତି ଅଜଗର ଗିଳି ଦେଇଛି, ତାକୁ ସ୍କାନିଂ କରୁଥିବେ, ଏକ୍ସରେ କରୁଥିବେ, ଚର୍ଚ୍ଚା ଚାଲିଛି। ତେଣୁକରି ଆମେ ଜଣେ ଏମିତି ଆଜିର ଅତିଥିଙ୍କୁ ଡାକିଛୁ, ସେ କି ତାଙ୍କର ଜୀବନଯାକ କାଳରେ ତାଙ୍କର 33 ବର୍ଷର ସରକାରୀ ଚାକିରି ଭିତରେ ସେ ଓଡ଼ିଶାର ବଛା ପଛା ୱାଇଲ୍ଡ ଲାଇଫ୍ ଯେଉଁ ଅଛି ଡିଭିଜନ୍ ସବୁ ସେଠି କାମ କରିଛନ୍ତି। ସେ ଭିତରକନିକା ହଉ, ସାତକୋଶିଆ ହଉ, ଶିମିଳିପାଳ ହଉ, ଆଉ ଏଇଥିପାଇଁ ଚନ୍ଦକା କଥା କହୁଛି। ଚନ୍ଦକାରେ ସେ ଦୀର୍ଘ 7.5 ବର୍ଷ କାଳ DF ହିସାବରେ କାମ କରିଥିଲେ। ମାନେ ଆଜିକା ଚନ୍ଦକା ଯେଉଁ ମୂଳଦୁଆ ପଡ଼ିଥିଲା ଡେଭଲପମେଣ୍ଟ ୱାର୍କ ହଉ ବା ଯାହା ବି ହଉ, ସବୁତ କାମ ସେ ସାର୍ଙ୍କ ପିରିୟଡ଼ରେ ହିଁ ତା'ର ମୂଳଦୁଆ ପଡ଼ିଥିଲା। ସିଏ ଆମ ଗହଣରେ ଅଛନ୍ତି ଅତିଥି ହିସାବରେ ଏଥର, ଶ୍ରୀ ସୁରେଶ ଚନ୍ଦ୍ର ମିଶ୍ର ସାର୍, ତାଙ୍କୁ ସ୍ୱାଗତ କରୁଛି। ନମସ୍କାର ସାର୍। ସାର୍, ଆପଣ ବି ଏ ଘଟଣା ବିଷୟରେ ଉଣା ଅଧିକ ଜାଣିସାରିବେଣି, ଆଉ ଚନ୍ଦକାର ଭୌଗୋଳିକ ସ୍ଥିତି, କେଉଁଠି ପାହାଡ଼, କେଉଁଠି ଖାଲଢିପ, କେଉଁଠି ପାଣି, କେଉଁ ଗଛ, ଯାହା ସବୁ ଏଇଟା ଆପଣ ଭଲ ଭାବେ ଯେମିତି ଆପଣଙ୍କ ଆଗରେ ଚନ୍ଦକା ମାନେ ଗୋଡ଼ି ମାଟି ଆପଣଙ୍କୁ ଆପଣ ତାଙ୍କୁ ଜାଣିଛନ୍ତି। ତ ଏଠି ଏ ଯେଉଁ ଘଟଣାକୁ ଆପଣ କେମିତି ଭାବରେ ଦେଖୁଛନ୍ତି? ଜେନେରାଲି ଯଦି କୁହନ୍ତୁ ଗୋଟେ ଅଜଗର ସାପ ଏମିତି ଏତେ ବଡ଼ ବଡ଼ ସାପ ଯେଉଁଟା ଅଛନ୍ତି ଚନ୍ଦକାରେ, ଯେ ସେ ଗିଳି ଦେଇପାରିବେ, ଗୋଟେ ଲୋକ ଗିଳି ଦେଇପାରିବେ, ସମ୍ଭବପର ଏଇଟା ଲାଗୁଛି ଆପଣଙ୍କୁ? ସିଦ୍ଧାନ୍ତିକ ଭାବରେ ଏଇଟା ସମ୍ଭବ ହେଲେ ବି ପ୍ରାୟୋଗିକ ଭାବରେ ସମ୍ଭବ ନୁହେଁ। ଯଦି ଧରି ନିଆଯାଉ ଜଣେ ଲୋକ ମଦ ପିଇଛି, ତା'ର ହୋସ୍ ନାହିଁ, ଏବଂ ସେ ସାପ ଯେତେବେଳେ ଗିଳିବ, ମୁଣ୍ଡ କୌଣସି ଜନ୍ତୁର ମୁଣ୍ଡ ପାଖରୁ ଗିଳିବ, ଏକ୍ଜାକ୍ଟଲି, ତ ଯେତେବେଳେ ସାପ ଆସିବ, ବାଉଁଶ ବଣ, ବାଉଁଶ ପତ୍ର ପଡ଼ିଛି, ଖସ୍ ଖସ୍ ଟିକେ ଶବ୍ଦ ହେବ, ଶବ୍ଦ ହେଇକରି ଲୋକଟା ଯଦି ସତର୍କ ନଥିବ, ଲୋକ କ'ଣ ଏମିତି ସେ ଆଉ ଏ ଯେଉଁ ଭଦ୍ର ବ୍ୟକ୍ତିଙ୍କ ନାଁ କୁହାଯାଉଛି ନନ୍ଦକିଶୋର ବେହେରା ଲୁଗା ବ୍ୟବସାୟୀ, ମୁଁ ଭାବୁନାହିଁ ସେ ସେହିପରି ନିଶାସକ୍ତ ହୋଇକରି ପଡ଼ିଥିବାର କୌଣସି ସୂଚନା ମିଳୁନାହିଁ। ଆଉ ଦ୍ୱିତୀୟ କଥା, ଯାହା ମୁଁ ଖବରରୁ ପାଇଲି ଯେ ସାପର ଅବସ୍ଥିତି, ଯେଉଁ ଜାଗାରେ ସାଇକେଲ ପଡ଼ିଛି ଏ ଲୋକଟିର, ମୁପେଡ଼ ପଡ଼ିଥିଲା ବେଙ୍ଗପାଣି ଘାଟିରେ, ହଁ ପଡ଼ିଛି, ଆଉ ସାପର ଅବସ୍ଥିତି ସେଠାରୁ 1 କିଲୋମିଟରରୁ ଉର୍ଦ୍ଧ ଦୂରତା ପାହାଡ଼ ମୁଣ୍ଡିଆରେ ଲୋକ ଦେଖିଛନ୍ତି। ଜଙ୍ଗଲରେ ଜନ୍ତୁ ଅଛନ୍ତି, ଠେକୁଆ ଅଛନ୍ତି, ହରିଣ ଅଛନ୍ତି, ଲୋକ କୁଟୁରା ଅଛନ୍ତି, ଛେଳି ଚରେଇବାକୁ ନେଉଛନ୍ତି, କ'ଣ ଗୋଟେ ଖାଇଥିବ, ଲୋକ କହୁଛନ୍ତି ଆମେ ଦେଖିଲୁ ଗୋଟେ ସାପ ପଡ଼ିଥିଲା ଏବଂ ସାପର ପେଟଟି ଫୁଲିକିରି ଥିଲା, ଆଉ କେତେ ଚଉଡ଼ା ଫୁଲିକିରି ଥିଲା ତା ସେ କହୁନାହାନ୍ତି, ଯେ ହୁଏତ 3 ଫୁଟ ଲମ୍ବା ଥିଲା କି ଚଉଡ଼ାଟା 7-8 ଫୁଟ ଲମ୍ବା ଥିଲା କି 6 ଫୁଟ ଲମ୍ବା ଥିଲା କହୁନାହାନ୍ତି। ଯଦି 6 ଫୁଟ ଲମ୍ବା ଥିଲା ଆମେ ଧରିନେବା ଯେ ଗୋଟେ ମଣିଷ ଥାଇପାରେ, ଯଦି 2 ଫୁଟ ଲମ୍ବା ଥିଲା ତାହେଲେ ଆଉ ଗୋଟେ କୁକୁଡ଼ା ବି ଥାଇପାରେ, କ'ଣ ଥାଇପାରେ। ତେଣୁ ଆଚ୍ଛା, ତାପରେ ଦ୍ୱିତୀୟ ଜିନିଷ ହେଉଛି ସାପର ଭୌଗୋଳିକ ଅବସ୍ଥିତି, ସେ ଜାଗାରୁ 1 କିଲୋମିଟରରୁ ଉର୍ଦ୍ଧ, ଆଉ ସାପ ହେଲା ଗୋଟିଏ ଅଜଗର ସାପ, ଗୋଟିଏ ଧୀରେ ଗତି କରୁଥିବା ନିଜର ମାଂସପେଶୀର ପେଟର ସଂକୁଚନ ପ୍ରସାରଣ ଦ୍ୱାରା ଗତି କରେ। ତେଣୁ ସେ 1.5 କିଲୋମିଟର ଦୂରରେ କେମିତି ଯାଇକିରି ପଡ଼ିଲା? ଯେଉଁଠି ଲୋକଟି ଇଏ ଅଛି ସେ କ'ଣ ମାନେ 5 ଦିନ ଭିତରେ ପୁରା 1 କିଲୋମିଟର ଚାଲିଗଲା? ତେଣୁ ଇଏ ଗୋଟେ ଦିନ ଯାଇଛନ୍ତି, ଫେରିନାହାନ୍ତି, 29 ତାରିଖ ସେମାନେ ଗାଡ଼ି ଦେଖିଲେ, 30 ତାରିଖ ସାପ ଦେଖିଲେ, ତେଣୁ 2 ଦିନ ଭିତରେ। ଇଏ ସମ୍ପୂର୍ଣ୍ଣ ଅବାସ୍ତବ କଥା, ଗୋଟେ ବନ୍ୟଜନ୍ତୁଙ୍କ ନାଁରେ ଗୋଟେ ଦୋଷ ଦେଇକରି ଲୋକ ଖସିଯିବାକୁ ଚେଷ୍ଟା କରୁଛନ୍ତି। ହୁଏତ ଆଧେରେ କୌଣସି ପୋଲିସ କେସ୍ ଥାଇପାରେ, ଯେଉଁଟା ଏମିତି ଗୋଟେ ଅପରାଧ ହେଇଛି, ତାକୁ ଅପହରଣ କରି ନିଆ ହେଇଛି ବା ତାକୁ ଜୀବନରେ ମାରି ଦିଆଯାଇଛି, ଏରକମ କିଛି ଘଟଣା ହେଇଥାଏ ଯେଉଁଟା ପୋଲିସର ତଦନ୍ତ ସାପେକ୍ଷ, ଆଉ ଆଧେରେ ବନ୍ୟଜୀବଙ୍କ ଉପରେ ଦୋଷ ଦେବା ଏବଂ ଜଙ୍ଗଲ ବିଭାଗ କିଛି କଲାନି ବୋଲି ଦୋଷ ଦେବା। ଧର ଗୋଟେ ବଡ଼ ଜନ୍ତୁ ଅଜଗରଟେ ଖାଇଛି,
ସେ ଖାଇକି ସେଇ ଟାଇମ୍ରେ ତାର କ'ଣ ବ୍ୟବହାର ରହିଥାନ୍ତା? ସେ କ'ଣ ଚାଲି ଚାଲି ଯାଇକି ପାହାଡ଼ ଚଢ଼ିଥାନ୍ତା? ନାଇଁ, ଯେତେବେଳେ ଗୋଟେ ଜନ୍ତୁ ଆମେ ଦେଖିଛୁ ଛେଳି ଖାଇବାର, ସାର୍ ଛେଳି ଖାଇକିରି ଲୋକ ପଡ଼ିଛନ୍ତି, ସେମିତି ମୟୂରଭଞ୍ଜରେ ଦେଖିଥିଲି ବିଷୋଇ ପାଖରେ ଅଜଗର ଛେଳି ଖାଇକିରି ପଡ଼ିଥିଲା। ଲୋକ କ'ଣ କଲେ, ଛେଳି ଖାଇଦେଇଛି ବୋଲି ଲୋକ ଅଜଗରକୁ ପିଟିବାକୁ ଆରମ୍ଭ କଲେ, ପିଟିବାକୁ ଆରମ୍ଭ କଲେ ଭମିଟ ବାନ୍ତି କରି ପକାଇଲା, ମାନେ ଲାଳ ଲାଳ ଲାଗିକିରି ଗୋଟେ ଛେଳିଟେ ମାନେ ସେ ହଜମ ହେଇନି, ପୁରା ଗୋଟା ଛେଳିଟା ବାହାରି ପଡ଼ିଲା। ହୁଏତ ତାକୁ ସେ ଲୋକମାନେ ଖାଇଥିବେ କି କ'ଣ କରିଥିବେ ମୁଁ କହିପାରୁନି, ଆଦିବାସୀ ଗାଁର କଥା ବିଷୟ ପାଖରେ ଏମିତି ଦେଖାଯାଇଛି। ତେଣୁ ଯେଉଁ ଜାଗାରେ ସାପ କୌଣସି ଜିନିଷକୁ ମିଳିବ ସେ ହଜମ ନ ହେବା ଯାଏ ସେଇଠି ପଡ଼ିକିରି ରହିବ, ବାନ୍ତି କରିଦେଇକି ଯାଇପାରେ। ହୁଏତ ମାନେ ଯିବାର ଅସୁବିଧା ହେଲେ, ଭୟ ପଡ଼ିଲେ, ବିପଦ ପଡ଼ିଲେ ବାନ୍ତି କରିଦେଇପାରେ। ହଁ, କିନ୍ତୁ ଦେଢ଼ କିଲୋମିଟରକୁ ଯାଇକିରି ସେଠି ଆଶ୍ରୟ ନେବା କପୋଳ କଳ୍ପିତ କଥା, କାଳ୍ପନିକ କଥା। କିନ୍ତୁ ସାର୍ ଆପଣ ଆଉ ଗୋଟେ କଥା କହୁଥିଲେ, ମାନେ ଗୋଟେ ଯଦି ଅପରାଧ ହୋଇଥିବ ବା କ'ଣ ହୋଇଥିବ ତାକୁ ବନ୍ୟପ୍ରାଣୀଙ୍କ ମାନେ ଗୋଟେ କହିଦେଲେ ସହଜରେ ଲୋକ ବିଶ୍ୱାସ କରିଯିବେ, ଏମିତି କିଛି ଘଟଣା ଆପଣଙ୍କ ନଜରରେ ପଡ଼ିଛି ସାର୍ ଆଗରୁ? ହଁ ହଁ, ଗୋଟେ ଏରକମ ଗୋଟେ କେସ୍ ହେଇଥିଲା 2002 କି 2003 ଗୋଟେ ଘଟଣା ହେଇଥିଲା। ମୁଁ ଚନ୍ଦକାରେ DFO ଥିଲି, ମୋତେ ସକାଳୁ ମନ୍ତ୍ରୀ ମହାଶୟ ଫୋନ୍ କଲେ ଯେ ତୁମର ଗୋଟେ ଝିଅଟାକୁ ହାତୀ ଦଳି ଦେଇଛି, ଆଉ ଚନ୍ଦକା ତୁମ ଅଫିସ୍ ଆଉ କଳିଙ୍ଗ ଷ୍ଟୁଡ଼ିଓ ରାସ୍ତାରେ, ତମେ ତୁରନ୍ତ ସେ ଘଟଣାସ୍ଥଳକୁ ଯାଅ। ଭରତପୁରରେ ପାଚେରି ବି ହେଇନଥିଲା, ନାଇଁଥିଲା? ନାଇଁ, ସେପଟେ ହାତୀ ଯାସ କରନ୍ତି, ଓଇଓଟିର ଗୋଟେ ଲିଚୁ ବଗିଚା ଅଛି, ଫାର୍ମ ଥିଲା, ଏବେ ବି ଅଛି। ସେ ଲିଚୁ ବଗିଚାକୁ ହାତୀ ଯାସ କରନ୍ତି, ସେଠି ରହନ୍ତି, କଦଳୀ ଫଦଳୀ ଗଛ ଭାଙ୍ଗି ଖାଆନ୍ତି। ସମ୍ପୂର୍ଣ୍ଣ ବିଶ୍ୱାସଯୋଗ୍ୟ, ଆଉ ଏମିତି ହେଇପାରେ। ମୋର ସେଦିନ ନାଗପୁର ଯିବାକୁ ଥିଲା, ଗୋଟେ ସ୍ପୋର୍ଟସ୍ ମିଟ୍ ହେଉଥିଲା, ଓଡ଼ିଶାର ଅଲ୍ ଇଣ୍ଡିଆ ସ୍ପୋର୍ଟସ୍ ମିଟ୍, ସାର୍। କିନ୍ତୁ ଏମିତି ଯେତେବେଳେ ଘଟଣା ପାଇଲି ମୁଁ କହିଲି ନାଗପୁର ନଗଲେ ନାହିଁ, ଏଇଟା ଗୋଟେ ଏଇଟା ମୋ ଡିଭିଜନ୍ ଭିତରେ ଘଟିଛି, ଲୋକଟା କେମିତି ମରିଗଲା ହାତୀ। ସେ ମୁଁ ସେ ଘଟଣାସ୍ଥଳକୁ ଗଲି, ଘଟଣାସ୍ଥଳକୁ ଗଲା ପରେ ସିନ୍ଟା କ'ଣ ଥିଲା ଟିକେ ବିସ୍ତାର କରି କୁହନ୍ତୁ। ମୁଁ ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ପାଖାପାଖି ସେଠି 70-80 ଲୋକ ଜମା ହେଇଥିଲେ, ଆଉ ଜଟଣୀ ବିଧାୟକ ମଧ୍ୟ ସେଠାରେ ମହଜୁଦ ଥିଲେ, ମୋ ନାଁ କହୁନାହିଁ। ଏବଂ ସେ ପାରିପାର୍ଶ୍ୱିକ ଅବସ୍ଥା ଦେଖିଲା ପରେ ମୁଁ ଦେଖିଲି ଯେ କୌଣସି ଆଞ୍ଚୁଡ଼ା ଦାଗ ନାହିଁ। ଗୋଟେ ଯଦି ହାତୀ ଜଣକୁ ଦଳି ଦିଏ, ମଣିଷକୁ ଚେପା ହେଇଯିବ, ତାର ଆଞ୍ଚୁଡ଼ା ଦାଗ ଥିବ, ଆଉ ଯେଉଁ ଶୁଣ୍ଢରେ ଧରି ପକାଇବ, ଶୁଣ୍ଢଟା ମସୃଣ ନୁହେଁ, ଶୁଣ୍ଢଟା ଭେରି ହାର୍ସ, ଆଚ୍ଛା, ତେଣୁ ଶୁଣ୍ଢରେ ଧରିଲା ମାନେ ଅଣ୍ଟା ପାଖି ଯେଉଁଠି ସେ ଜାଗା ଟିକେ ଆଞ୍ଚୁଡ଼ା ଆଞ୍ଚୁଡ଼ା ଚିହ୍ନ ରହିବ, ସେରକମ କିଛି ନାହିଁ କି ପାଦରେ ଦଳିନି, କି ପାଦରେ ଦଳି ନାହିଁ, ଖାଲି ଗୋଟେ ହାତୀ ସିଂହ ମାନେ ଦାନ୍ତ ବସିଲା ଭଳିଆ ନାହିଁ, କିଛି ନାହିଁ, କିଛି ନାହିଁ, କୌଣସି ଇଞ୍ଜୁରୀ ନାହିଁ। କିନ୍ତୁ ହାତୀର ମଳ ସେଠି ଅଛି, ଆଚ୍ଛା, ମଳ ପଡ଼ିଛି, ମଳ ଅନ୍ୟ ଜାଗାରେ ବି ଆଣିକିରି କିଏ ଥୋଇଦେଇପାରେ, କିନ୍ତୁ ସେମିତି ଜଣାପଡ଼ୁନଥିଲା, ମଳଟି ପଡ଼ିଥିଲା। ତେଣୁ ମୋ ପାଟିରୁ ସ୍ୱତଃସ୍ଫୁର୍ତ୍ତ ବାହାରିଗଲା ଯେ ଏଇଟା ହାତୀ ଦଳାଚକଟା ନୁହେଁ, ହାତୀ ଦ୍ୱାରା ଏ ମୃତ୍ୟୁ ହେଇନାହିଁ, ଆଉ ଇଏ ଅନ୍ୟ କିଛି ଘଟଣା ପରି ଜଣାପଡ଼ୁଛି। ଜଣେ ପୋଲିସ କନେଷ୍ଟବଳ ସେଠି ଥିଲେ, ଆଉ ବିଧାୟକ ଥିଲେ, ଏତିକି ମୋ ମୁହଁରୁ କଥା ବାହାରିଛି। ଲୋକ ପାଟି କଲେ ଧରରେ ଧରରେ DFO ଆସିଛନ୍ତି, 6 ବେଳୁ ଖବର ଦେଲେଣି, 7:30 ହେଇଗଲାଣି ଆସୁଛନ୍ତି, ଅଲି ଅଲିକିରି ଠେଲା ପେଲା ମୋତେ ଆରମ୍ଭ କରିଦେଲେ। ସେ ଯାହା ହଉ, ତାପରେ ବିଧାୟକ କହିଲେ DFO ଉପରେ କେହି ହାତ ଦେଇପାରିବ ନାହିଁ, ମୋତେ ଆଣିକିରି ଅଫିସରେ ସସମାନେ ଛାଡ଼ିଲେ, ମୋତେ କେହି ମାରଧର କରିନାହାନ୍ତି, କିନ୍ତୁ ଠେଲାପେଲା କରିଛନ୍ତି। ତେଣୁ କଥା ହେଉଛି, କୌଣସି ବନ୍ୟପ୍ରାଣୀ ଦ୍ୱାରା ଗୋଟେ ମଣିଷ ଆଘାତପ୍ରାପ୍ତ ହେଲେ 4 ଲକ୍ଷ ଟଙ୍କା ସରକାରୀ ସାହାଯ୍ୟ ପାଇବାର ବ୍ୟବସ୍ଥା ଅଛି, ଏବେ ହେଇଛି, ଆଗରୁ ନଥିଲା, ଆଗରୁ ନଥିଲା, ଆଗରୁ 2 ଲକ୍ଷ ଥିଲା। ତ ତା ବୋଲି ତମେ ଗୋଟେ ଅନ୍ୟ କେସ୍ ଆଣିକିରି ବନ୍ୟଜନ୍ତୁଙ୍କ ଉପରେ ଦୋଷ ଦେଇକିରି ଗୋଟେ ନିଜର ଅପରାଧଟାକୁ ଲୁଚିବାକୁ ଯେଉଁ ଅପଚେଷ୍ଟା, ସେଇଟା ମୁଁ କାହିଁକି ତାକୁ ସହଜରେ ଗ୍ରହଣ କରିପାରୁନି, ଏ କି ବିକୃତ ମାନସିକତା। ସାର୍ ଆପଣ ଆଜି ଥାନ୍ତେ ଚନ୍ଦକା DFO, ଏଇଭଳି ଗୋଟେ ସିଚୁଏସନ୍ ହେଇଥାନ୍ତା, ଆପଣ କ'ଣ କେମିତି ହ୍ୟାଣ୍ଡେଲ୍ କରିଥାନ୍ତେ କେସ୍ଟାକୁ? ମୁଁ ଆଗେ ଯାଇ ଦେଖିଥାନ୍ତି ଯେ ପ୍ରଥମ କଥା, ଏ ଯେଉଁ ତଦନ୍ତରୁ ଜଣାପଡ଼ୁଛି ଯେ 1.5 କିଲୋମିଟର ଦୂରରେ ଇଏ, ତେଣୁ ଆକୁ ଯେଉଁ ସାମ୍ବାଦିକ ଭାଇମାନେ ଯେଉଁ ଏ ଦୁଇଟାକୁ ମିଶାଇବାକୁ ଚେଷ୍ଟା କରୁଛନ୍ତି ଯେ ଲୋକର ଲୋକ ଅଦୃଶ୍ୟ ହେଇଯିବା ଏବଂ ସେ ସାପ ଅଜଗର ଉପରେ ତାକୁ ଯୋଡ଼ିବା, ଯେଉଁଟାକି ଯେଉଁଟାର ଭୌଗୋଳିକ ଅବସ୍ଥିତି
ये दुईटा घटना देढ़ किलोमीटर डिस्टेंस भीतर दूर रे अछि तेणु यहाँ के संभव नुहे जे कौन सी जंतु जदि धरी निया जाऊ से लोक को गिली गिले एत दूर केम जीव हजम न होबा जाए से जगह पड़ी कर रही तेणु ये टाणी अटारिक जिनसटा को गोटे साप उपर लदिबा एवं जंगल जनमत को विभ्रांत मध्ये करछन्ति से अजता दोष दोष माने वन विभाग पुलिस जिनस दोषन्ति तो सर तथापि सपोज हाइपोथेटिकली किसी कले एमती किसी घटना घटिले जेहेतु आम जानचे दमपड़ा गोटे सांचुरी गोटे वाइल्ड लाइफ प्रोटेक्टेड एरिया से भितर को जड़े लोक नहीं कि जीव पोर्टेबल मेसीन जी कि एक्से करपर कि अजगर को बाहर को आने ओटी हो कौटिक नहीं कि एक्से करपर तापी विधि विधान कौन सार अच्छी तार प्रकृत नियम को कौन केमती कर देखु अजगर को तो जेहेतु से पूरा मानने ओजनिया पड़ी तार सेमती कौन सी ना ता मुह मुह उपरे गोटे अखा पखा देकरी ताको धरी हबो धरिकरी ताको गोटे ए 407 बा गोटे छोटो टाटा अखारे भर्ती करके अखारे भर्ती करके ताको ओयोटी आनी हबो ओयोटी आनीकरी तांगरे एक्सरे मशीन अछि एवं से एक्सरे मशीन द्वारा परीक्षा कर देले जदि तमरो मणिसर लंग बोन्स थिबो गोड़ा हाड़ हाथ हाड़ से जना पड़ जीव पूरा से गुड़ाक आसी जीव सेटे सब हुए तो एपर्त भी थिबो माने डाइजेस्ट नहि कि किछ बोन थाइ परे मोटा बोन थाइ परे किंतु गोटे कथा लीगल कोन सर रहै छी नै लीगल हो छी जे चीफ वाइल्ड लाइफ वार्डन परमिशन देबे से जेहेतु साप अजगर साप शेड्यूल 1 एनिमल सेटा से गोटे लिखित परमिशन देबे जे ताकू तमे आनो अभयारण्य रु गोटे संग्रह कर ए काम पे अच्छा आणिकरी तार करी पुणी ताकू छाड़ी दियो से जगह छाड़ी दियो अनेक जगह रे सेटा तुरंत तमे जदि चीफ वाइल्ड लाइफ वार्डन को ऑर्डर को अपेक्षा करिवो होय तो साप कुआड जंगल भीतर पस जीवो बांस बुदा तेणु सेटा को अणा जाई परे चीफ वाइल्ड लाइफ को तंकर ज्ञात सर रे हां ज्ञात सर रे हवा दर मोबाइल ले मेसेज करियो परे परे सेटा सैंक्शन निया जाई परे सेमती अनेक नजर रही सैंक्शन रेगुलर लोक मारे अर्डर को अपेक्षा कले हम ना तेणु पार्थित कौन अच्छी फिल्ड में सहीटा को देखिकी तुरंत पदक्षेप नि जाए डीएफओ से डिशन नहीं था एमती जो गोटे वन्यजंतु लाछन लगुच दोष लगुच सेठी डीएफओ बा एसीएफ किए उपरिस्थ कर्मचारी घटनास्थल को जाई सरजमीन तदंत कर था विहित पदक्षेप नहीं था समस्ते जानते ओयूटी वाइल्ड लाइफ ट्रीटमेंट सुविधा अच्छी व्यवस्था अच्छी आमर ओडिशा रे बहुत जगह योग्यता कहे अच्छी पोर्टेबल जिन रखा जाए कि मना ना जिन वाइल्ड लाइफ आक्ट में सेमती आप डीएफओ अनेक केस मामला परिचालन करेंगे वाइल्ड लाइफ वार्डन हिसाब से तो एमती किसी अच्छे कि मन कर गुजब कराया चेस्टा कर पुलिस जमी मैंने किसी मामला रुजु करपार्टमेंट उगे डीएफओं पावर अच्छी कि से मैंने जड़े कि उकिया को जनमत को विभ्रांत करने चेस्टा कर डीएफओ सेमती करेंगे मामला कि नोट देखिए पचारिपारे एमती आम पुलिस कम्प्लेन कर वन्य जीव आईन एमती कौन सी व्यवस्था ना किंतु आमको जी जो लोक गोटे घटना विषय जाणी सर से आमको लुचेवा चेष्टा कला घटना विषय सत कथा प्रकाश नकला आमको तदंतर सहयोग नकला से वन्यप्राणी आईन रे व्यवस्था अच्छी जे जो लोक सहयोग नक से अपराधी बोली धरा जीव जहाँ दोष अच्छी गोटे जीवजंतु को मारे जदि से घटन से सहयोग करूना तदंतर सहयोग करूना ताले घटना पे जहाँ दोष आउ आबेटमेंट बा लुचेवाई से दोषर व्यवस्था रही प्रोत्साहन व्यवस्था रही किंतु ये जोटा पुलिस केस बोले पुलिस को जनइबू आम कम्प्लेन करूँ आम विशेष किसी आक्शन नहीं वाइल्ड लाइफ प्रावधान सर आमर देखुचे ओडिशा रे बर्तमान सुधा दुईटी अजगर प्राय मिलते चंदकार भितर आम ये जो अजगरटा तो आम वीडियो पे फोटो देखते यहाँ हूँ इंडियन रॉक पाइथन अलग किसी अजगर चंदकार आउ कौन अजगर अच्छे गोटे अजगर मिले देखो 2002 रे से जड़े एमएससी स्कॉलर थिले जे रिसर्च स्कॉलर तांगना प्रत्युष महापात्र सेतबेले खबर आसला जे चंदनपुर रे गोटे अजगर धरा पड़ी से मुझे जाइली सांगे चंदनपुर
ସେଠି ସେ ଅଜଗରଟିକୁ ଆମେ ଆଣିଲୁ, ଦେଖିଲା ପରେ ତାର ମୁଣ୍ଡରେ ଯେଉଁ ଚିହ୍ନ ଅଛି ସେ ଚିହ୍ନରୁ ଜଣାପଡ଼ିଲା ଯେ ସେଇଟା ରକ୍ ପାଇଥନ୍ ନୁହେଁ, ପାଇଥନ୍ ମୋଲୁରସ୍ ବାଇଭିଟାଟସ୍, ସେଇଟା ବର୍ମିଜ୍ ପାଇଥନ୍। ସେ ବର୍ମିଜ୍ ପାଇଥନ୍କୁ କ'ଣ କରାଯିବ, ନନ୍ଦନକାନନରେ ରଖାଯିବ କ'ଣ? ସେମାନେ କହିଲେ ଆମର ଅଛି ପାଇଥନ୍, ବହୁତ ଅଛି, ବର୍ମିଜ୍ ପାଇଥନ୍ ବି ଅଛି, ରେଟିକୁଲେଟେଡ୍ ପାଇଥନ୍ ବି ଅଛି। ତାପରେ ଆମେ କହିଲୁ ତାହେଲେ ଚନ୍ଦକାରେ ଛାଡ଼ିଦିଅ। ସେଥିରୁ ସମସ୍ତଙ୍କର ପରାମର୍ଶ ନିଆ ହେଲା ଚନ୍ଦକାରେ ଥାଇପାରେ କି ନା, ନା ଓଡ଼ିଶାରେ ଇଏ ଅଛି ବର୍ମିଜ୍ ପାଇଥନ୍, ଆଉ ଏଇଟା କିଛି ନୂଆ ଘଟଣା ନୁହେଁ, ଛାଡ଼ିଲେ ରେ ଛାଡ଼ିଦେଲେ ଚନ୍ଦକା ଭିତରେ କୌଣସି ବିଭ୍ରାନ୍ତ ସୃଷ୍ଟି ହେବ ନାହିଁ। ତାପରେ ତାକୁ ଚନ୍ଦକାରେ ଛଡ଼ା ହେଇଥିଲା ସେ 2002। ଘଟଣା ସାର୍ ହେଉଛି, ଯଦି ମୁଁ ତ ଜାଣିନଥିଲି ଘଟଣା, କିନ୍ତୁ ବର୍ମିଜ୍ ପାଇଥନ୍ ମାନେ ଗୋଟେ ପାଣି ସ୍ୱାମ୍ପି ଏରିଆରେ ରୁହନ୍ତି, କାରଣ ସେ ଚନ୍ଦନପୁର ହଉ ସାକ୍ଷ୍ୟପାଳ ହଉ ପୁରା ଅପ୍ ଟୁ ବ୍ରହ୍ମଗିରି ପର୍ଯ୍ୟନ୍ତ ବା ଭିତରକନି ଏରିଆ ଭିତରେ ଆମ ଟାଙ୍ଗି ଏରିଆରେ ଯେଉଁଗୁଡ଼ା ହେଲା ସବୁ ରକ୍ ପାଇଥନ୍, ତ ତାର ହାବିଟାଟ୍ ଚନ୍ଦକାରେ କ'ଣ ଅଛି? ମୁଁ ଭାବୁଛି ଯେ ନାହିଁ ସେମିତି ହାବିଟାଟ୍। ସେ ଆମର ଅଛି ଏ ଯେଉଁ ଡେରାସ ଇଏ ପାଣି ପାଖାପାଖି ସେମିତି ରହିବ, ହଁ ସେଇ ପାଣି ପାଖ ଜଳ ଫଳରେ ମାନେ ଲୁଚିକି ରୁହନ୍ତି ଝୁମୁକା, ଆଉ ଏ ଯେଉଁ କୁମାର ଖୁଣ୍ଟି ତିନିଟା ବଡ଼ ବଡ଼ ଜଳ। ସପୋଜ ବର୍ତ୍ତମାନ ଆମେ ସେ ତାର ହାବିଟାଟ୍କୁ ମାନେ ଡିସ୍କସନ୍ କରିକି ବର୍ମିଜ୍ ପାଇଥନ୍ ବା ଏଇ ଯେଉଁ ଇଣ୍ଡିଆନ୍ ପାଇଥନ୍, ଖାଲି ଆପଣ ତ ବି ବହୁତ କନଫରେନ୍ସ ଯାଇଥିବେ ଦେଶ ବିଦେଶରେ, ମାନେ ମାନେ ଭାରତର ଅଲଗା ଅଲଗା ରାଜ୍ୟରେ ବି ଆପଣଙ୍କର ବ୍ୟାଚମେଟ୍ ମାନେ ବି ଥିବେ, ଭାରତରେ କେବେ କେଉଁଠି ଅଜଗର ମଣିଷକୁ ଖାଇବା ଆପଣ ଜାଣିଛନ୍ତି? ନାଇଁ, ମୁଁ ତ ଏ ବନ ବିଭାଗର 33 ବର୍ଷର ଚାକିରି ଭିତରେ ମୁଁ ଏମିତି କୌଣସି ଶୁଣିନାହିଁ। ଏଇ ଆଲୋଚନାରେ ଜଣେ ସାମ୍ବାଦିକ ବନ୍ଧୁ କହୁଥିଲେ ଯେ ଏମିତି ଗୋଟେ ତାମିଲନାଡ଼ୁରେ କେସ୍ ହେଇଥିଲା, ସେଇ ଲୋକଟି ନିଶାସକ୍ତ ଅବସ୍ଥାରେ ପଡ଼ିଥିଲା ଏବଂ ତାକୁ ଖାଇଯାଇଥିଲା। ତାପରେ ଇଣ୍ଡୋନେସିଆରେ ଗୋଟେ କେସ୍ ହେଇଥିଲା ବୋଲି କହୁଥିଲେ, ଇଣ୍ଡୋନେସିଆ ଠିକ୍ ଅଛି ରିପୋର୍ଟ, ତାମିଲନାଡ଼ୁରେ କେବେ ହେଇ ନାହିଁ, କେବେ କିଛି ଇଣ୍ଡିଆରେ କେଉଁଠି କିଛି ହେଇନି, ଯେଉଁଠି ନ୍ୟୁଜ୍ ବାହାରିଛି ତାପରେ ସବୁ ହୋକ୍ସ ବୋଲି ବାହାରିଛି। ନାଇଁ, ଏଇ ଦୁଇଟା ଜିନିଷ ଛଡ଼ା ମୁଁ ତ ମୋ ଜୀବନ ତାମିଲନାଡ଼ୁରେ ଭାରତରେ କେଉଁଠି ଖାଇନି ଆଜି ପାଇଁ ରିପୋର୍ଟ କେବେ ଜାଣିନାହିଁ ଏ ବିଷୟରେ। ତେଣୁକରି ଆମେ ବର୍ତ୍ତମାନ ତଦନ୍ତର ଦିଗଟାକୁ ପୋଲିସ କ'ଣ ତଦନ୍ତ କରୁଛି, ତ ଆପଣ ଗୋଟେ କ'ଣ ବର୍ତ୍ତମାନ ପରାମର୍ଶ ପୋଲିସକୁ ଦେବେ? ସପୋଜ୍ ଆପଣ ତାମାନଙ୍କର ପଚାରିବେ ବନ ବିଭାଗକୁ, ସେମାନେ ରିପୋର୍ଟ ଦେଇଥିବେ ଯେ ଏଇଟା ଏଇଟା ଆମର ଯେତିକି ଭୌଗୋଳିକ ସ୍ଥିତି ଦୃଷ୍ଟିରୁ ଗୋଟେ ସମ୍ଭବପର ନୁହଁ, ସେମିତି କରି ଦିଅନ୍ତୁ। ଦେଖନ୍ତୁ, ଏଇ ଟାଇପ୍ର ଏଇଟା ଗୋଟେ ହେଲା ଅଦୃଶ୍ୟ ହେଇଯିବା, କିନ୍ତୁ ଅତୀତରେ ମୁଁ ଥିଲାବେଳେ ହେଇଛି ଗୋଟେ ଲୋକକୁ ମାରି ଦିଆଯାଇକରି ଜଙ୍ଗଲରେ ଫୋପଡ଼ା ଦିଆଯାଇଛି। ମାନେ ସେ ଚଦକାରୀ, ହଁ କ'ଣ ନା ଏ ହାତୀ ମାରିଦେଇଥିବ ଇଏ କରିଦେଇଥିବ, ତାପରେ ସେଇଟା ପୋଲିସ କେସ୍ ହେଇଛି। ଅତୀତରେ ଏମିତି କେସ୍ ହେଇଛି, ଯେମିତି ଆମେ ବାହାରୁ ଜନ୍ତୁ ଧରିଲେ ଆଣିକରି ଜଙ୍ଗଲ ଅଛି ବୋଲି ଛାଡ଼ିଦେବୁ, ସେମିତି ବାହାରେ ଅପରାଧ ହେଲେ ମଧ୍ୟ ଲୋକ ଆଣିକରି ଡେଡ୍ ବଡି ଭିତରେ ପକେଇ ଲୋକମାନେ ଖୋଜିକି ପାଇବେନି ପାଇବେନି ଜଙ୍ଗଲ ଭିତରେ ପଡ଼ିଥିବ, ମାନେ ତାକୁ କିଏ କଲରା ପତ୍ରିକା ତାକୁ ମାରିଦେଇଥିବ କି ହାତୀ ଦଳି ଦେଇଥିବ, ମାନେ ଏଇଟା କେବଳ ଗୋଟେ କାରଣ ଅପରାଧ ଲୁଚି ଦେଉ, ଦିଗଭ୍ରଷ୍ଟ ହେଇଯାଉ, ଦିଗଭ୍ରଷ୍ଟ ହେଇଯାଉ। ତ ସେ କେସ୍ରେ ପୋଲିସ କେସ୍ ହେଇଛି, ପୋଲିସ କେସ୍ ହେଇଛି, ସେଇଟା ଆମେ ତ କିଛି ଜାଣିନୁ, ଆମେ କହିଦେଲୁ ଯେ ଏଇଟା ହାତୀ ଦ୍ୱାରା ନୁହଁ, ତେଣୁ ପୋଲିସର ତ ଚାରିଆଡ଼େ ଜୁରିସଡିକ୍ସନ୍ ଅଛି, ଅଭୟାରଣ୍ୟ ଭିତରେ ବି ଜୁରିସଡିକ୍ସନ୍ ଅଛି। ସାର୍ ପୋଲିସ ଚାହିଁଲେ ମଧ୍ୟ ଏଠି ଆପଣମାନଙ୍କୁ ମାନେ ବନ ବିଭାଗକୁ କହିପାରିବ ଯେ ମୋତେ ସ୍କାନିଂ କରିଦିଏ, ପୋଲିସ ବି ରିକ୍ୱେଷ୍ଟ ଦେଇପାରିବ? ହଁ, ଦେଇପାରିବ, ସେମାନେ ପରମିଶନ ଦେଇକି ବନ୍ୟଜୀବ ଆଇନରେ ପୋଲିସର ଆଉ ଆମର କଙ୍କରେଣ୍ଟ ପାୱାର ଅଛି ଫରେଷ୍ଟର, ତେଣୁ ସେମାନେ ବି ଆକ୍ସନ୍ ନେଇପାରିବେ, କିନ୍ତୁ ତାଙ୍କର ଯେହେତୁ ଏ IPCରେ ବହୁତ କେସ୍ ଥାଏ, ସେମାନେ ଏସବୁ କେସ୍ ଧରିଲେ ମଧ୍ୟ ବନ ବିଭାଗକୁ ଦେଇଦିଅନ୍ତି ଏନକ୍ୱାରି କରିବା ପାଇଁ, କିନ୍ତୁ ପ୍ରାଥମିକ ତାଙ୍କର ଧରିବାର କିଛି ଅସୁବିଧା କିଛି ନାହିଁ। ଆଜ୍ଞା, ସେ ମଧ୍ୟ ଏନି କ'ଣ ଅଫିସର ନଟ୍ ବିଲୋ ଦି ରାଙ୍କ୍ ଅଫ୍ ଦି ସବ୍ ଇନ୍ସପେକ୍ଟର, ତାଙ୍କର ସବ୍ ଇନ୍ସପେକ୍ଟର ସିଜ୍ କରିପାରିବେ, ସିଜ୍ କରିପାରିବେ, ଖାନତଲାସୀ କରିପାରିବେ, ଆଉ ଲୋକଙ୍କୁ ଆରେଷ୍ଟ କରିପାରିବେ। ନାଇଁ, ଏଇ ଯଦି ମିସିଂ କେସ୍ରେ ମନେକର ତାଙ୍କର ଇନ୍ସପେକ୍ଟର ହୁଅନ୍ତି ବା ତାଙ୍କର ଜିଲ୍ଲା SP ଲେଖିକି ଦେବେ DFOଙ୍କୁ ଆମକୁ ଟିକେ ଇଏ କରିଦିଅ ବୋଲି ଏକ୍ସରେ ପାଇଁ, ତାହେଲେ ମଧ୍ୟ DFO ମଧ୍ୟ PCMକୁ ମାନେ ଚିଫ୍ ହେଲେ ଲେଖିପାରିବେ, କରିକି ଏକ୍ସରେ ମଧ୍ୟ କରିପାରିବେ। ତ ଯାହା ବି ହେବ, ଏପଟୁ ଆଦର ପୋଲିସ ତରଫରୁ କିମ୍ବା କୋର୍ଟକୁ ମାନେ ଅର୍ଡ଼ର ଦେବେ ଏ କାମ କରିବା ପାଇଁ, ନାଇଁ କି? ମାନେ ରେଞ୍ଜର ବା DFO ନିଜେ ତାଙ୍କର ଅଜଗରକୁ ଇଏ କରିବାର କିଛି ତାଙ୍କ ପାଖରେ ଆବଶ୍ୟକତା ମଧ୍ୟ ନାହିଁ ବୋଲି ମୁଁ ଭାବୁଛି। ହଁ, ଆବଶ୍ୟକତା ନାହିଁ, କିନ୍ତୁ ଜରୁରୀ କେସ୍ରେ ଭର୍ବାଲି ମେସେଜ୍ ଦେଇକରି ଯେ ଆମେ ଏଇଠି ଏଇ କାର୍ଯ୍ୟକ୍ରମ ନେଉଛୁ, ଆପଣ ଏଇଟାକୁ ସାଙ୍କ୍ସନ୍ କରନ୍ତୁ, ଗୋଟେ ଅଭିଯୋଗ ଆସିଛି, ତେଣୁ ଅଭିଯୋଗର ସତ୍ୟାସତ୍ୟ ପ୍ରମାଣ ପାଇଁ ଆମେ ତାକୁ OUT ଆଣୁଛୁ, ପୁଣି ଏଇଟା ଏକ୍ସରେ କରିସାରିଲା ପରେ ଆମେ ଭିତରେ ଛାଡ଼ିଦେବୁ।
ଏଇଟା କହିକିରି ସେ ଆଣିବେ ସାଙ୍ଗେ ସାଙ୍ଗେ ଯେତେ ଶୀଘ୍ର ସମ୍ଭବ କରିକି ତାପରେ ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡେନ୍ ଗୋଟେ ଫର୍ମାଲି ଲେଟର ଦେଇଦେବେ ଆଉ ଦେଇଦେବେ ସେଇଟା ଫାଇଲ୍ରେ ରହିବ ଆଉ କ'ଣ ତାପରେ ଏଇଟା ଆରାମସେ ହେଇପାରିବ ଚାହିଁଲେ ହେଇପାରିବ ତାଙ୍କ ଜାଣିଛନ୍ତି ନେଇକି କିନ୍ତୁ ସାର୍ ଆପଣ ପ୍ରଥମରୁ କହିଲା ବେଳେ ଗୋଟେ କହୁଥିଲେ 4 ଲକ୍ଷ ଟଙ୍କା ଯେଉଁ ହେଇଥିଲା ତା ପାଇଁ ମଧ୍ୟ ଅନେକ ସମୟରେ ଏମିତି ଘଟଣା ଘଟୁଛି ଯେ ଲୋକ କ'ଣ ମୃତ୍ୟୁ ହୋଇଛି ତାକୁ ସେଇଟା କ୍ଲେମ୍ କରିବାକୁ ବନ୍ୟପ୍ରାଣୀଙ୍କ ନାଁରେ ମୁଣ୍ଡରେ ଅଠା ବୁଲିବାକୁ ଚେଷ୍ଟା କରୁଛନ୍ତି ଟିକିଏ ଘଟଣାକ୍ରମ ଯଦି ମନେ ହେବ ଆପଣ ଚାକିରି କଲା ଭିତରେ ଏବେ 4 ଲକ୍ଷ ଟଙ୍କା ହେଲା ପ୍ରଥମେ ଯେବେ ଆପଣ ଚାକିରି କରିଥିଲେ ଏଇଟା ତ 4 ଲକ୍ଷ ଟଙ୍କା ନଥିଲା ନାଇଁ ହ୍ୟୁମାନ ଲାଇଫ୍ର 10,000 ଥିଲା ଓ 10,000 ଯେତେବେଳେ 72 ମସିହାରେ ଆଇନ ହେଲା ଓଡ଼ିଶାରେ କାର୍ଯ୍ୟକାରୀ ହେଲା 74 ଆଚ୍ଛା 74 ମସିହାରେ ହ୍ୟୁମାନ ଲାଇଫ୍ ପାଇଁ 10,000 ଥିଲା ଆଜ୍ଞା ଆଉ ଏ ଗାଈ ଏସବୁ ମରିଗଲେ 200 ଆଉ ମଇଁଷି ମରିଗଲେ 300-400 ଏମିତି ଦିଆହେଉଥିଲା ତାପରେ ଧୀରେ ଧୀରେ ସେଇଟା ବଢି 4 ଲକ୍ଷ ଟଙ୍କାରେ ପହଞ୍ଚି ଏଇ ଯେଉଁ ମନେକର କେଉଁ ଲୋକଟି ପାଇବ କମ୍ପେନ୍ସେସନ୍ କିଏ ତାଙ୍କୁ କ୍ଲେମ୍ କରିବେ ତା ପାଇଁ କ'ଣ କ'ଣ ପ୍ରୋସିଜର୍ ମନେକର ମୁଁ କହିବି କି ସେ ଜଣେ କହିବେ ଯେ ଆମ ଲୋକଟା ମାରିଦେଇଛି ବାଘ ମାରିଦେଇଛି କ'ଣ ମାରିଦେଇଛି ନିର୍ଦ୍ଦିଷ୍ଟ ଅଛି ଲୋକ ତାର ସାପ ମାରିବାରେ କୌଣସି କମ୍ପେନ୍ସେସନ୍ ନାହିଁ କେବଳ ତାର ହାତୀ ବାଘ ଭାଲୁ ହାତୀ ଏଇ ଜନ୍ତୁ ହଁ ହାତୀ ବାଘ ଭାଲୁ ରାମଶିଆଳ ଏଇସବୁ ଯେଉଁ କେତେ ଗୁଡ଼େ ଯିବ ସାପ ମାରିବାର କିଛି ନାହିଁ ଏମିତି ସାପ ଦଂଶନ କରିଦେଲେ ଲୋକ ମରିଯିବ ନାଇଁ ସାପ ମାରିଲେ ଯେଉଁଟା ମିଳୁଛି ସେଟା ରେଭିନ୍ୟୁ ଡିପାର୍ଟମେଣ୍ଟ ଦେଉଛି ରେଡ୍କ୍ରସ୍ରୁ ଦେଉଛନ୍ତି ରେଭିନ୍ୟୁ ଡିପାର୍ଟମେଣ୍ଟ ହେଉଛି ଆମର ଯେଉଁ ସେଇଟା ଦିଆହେଉଛି ଜେନେରାଲି ଏ ଯେଉଁ ଆମର ସ୍ପେଶାଲ ରିଲିଫ୍ କମିଶନ ତାଙ୍କ ତରଫରୁ ଦିଆହେଉଛି କିନ୍ତୁ ୱାଇଲ୍ଡ ଲାଇଫ୍ରେ ଯେଉଁଟା କ୍ଷତି ହେବ ଯେଉଁଟା ଫରେଷ୍ଟ ଡିପାର୍ଟମେଣ୍ଟ ଦେବ ଯେଉଁଟା ଆପଣ ଏଇଟା କହିଲେ କ'ଣ ଗୋଟେ ହେଲା ହାତୀ ଗୋଟେ ହେଲା ହାତୀ ଗୋଟେ ହେଲା ଲିଓପାର୍ଡ ଲିଓପାର୍ଡ ଆଉ କ'ଣ ଭାଲୁ ଭାଲୁ ଏଇସବୁ ଆଚ୍ଛା ମନେକର କେଉଁ ଲୋକ ଗୟଳ କି କ'ଣ ଏମିତି ବୁଝି ଦେଇଥିବ ସେଇଟା ସ୍ଥଳ ବିଶେଷରେ ଦେଖନ୍ତୁ ପ୍ରମାଣ ମିଳିଲେ ଆଇନଟା ରୁଲ୍ଟା ବଡ଼ ଲିବରାଲ ଅଛି ତାର ନିୟମ ଅଛି କି ଜଙ୍ଗଲ ଭିତରେ ଯଦି ଘଟଣାଟି ସଂଘଟିତ ହେଇଥିବ ଏବଂ ସେ ଲୋକ ଅନଧିକାର ଭାବରେ ଅଭୟାରଣ୍ୟ ଭିତରେ ପ୍ରବେଶ କରିଥିବ ତାହେଲେ ଦିଆଯିବ ନାହିଁ ଏବଂ ଅଭୟାରଣ୍ୟର ସୀମାର 5 କିଲୋମିଟର ପର୍ଯ୍ୟନ୍ତ ଯଦି ଘଟଣା ହେଇଥିବ ଦିଆଯିବ କ୍ଷତିପୂରଣ 5 କିଲୋମିଟର ବାହାରେ ହଁ 5 କିଲୋମିଟର ବାହାରେ ହେଲେ ଦିଆଯିବ ନାହିଁ କିନ୍ତୁ ଯେତେବେଳେ ଏ ନିୟମାବଳୀ ପ୍ରଣୟନ ହେଇଥିଲା ସେତେବେଳେ 5 କିଲୋମିଟର ଭିତରେ ହଉଥିଲା କିନ୍ତୁ ବର୍ତ୍ତମାନ ହାତୀ କଥା ହାତୀ ତ 20 କିଲୋମିଟର ଜଙ୍ଗଲ ବାହାରେ ତେଣୁ ସେଇଟାକୁ ବଡ଼ ଲିବରାଲ ଭାବରେ ନିଆଯାଏ ଘଟଣାର ସତ୍ୟାସତ୍ୟ ଅନୁସନ୍ଧାନ କରି ଯଦି ଆସିଲା ଯେ ହଁ ଗୋଟେ ଲୋକ ଯାଇଛି ଗୋଟେ ଲୋକ ଗାଈ ଚରେଇବା କଥା ନୁହେଁ ଅଭୟାରଣ୍ୟରେ ପଶିଯାଇଛି ଗୋଟେ ଲୋକ ତାକୁ ନଜରଅନ୍ଦାଜ କରିକି କ୍ଷତିପୂରଣ ଦିଆଯାଏ ମାନବିକତା ଦୃଷ୍ଟିରୁ କ୍ଷତିପୂରଣ ଦିଆଯାଏ ଆମେ ଦେଇଛୁ ମଧ୍ୟ ଦେବା ଉଚିତ ମଧ୍ୟ ଗରିବ ଲୋକଟି ଯାଇଥିଲା ତେଣୁ ତାକୁ ଦେବା ମଧ୍ୟ କିଛି ମନେ ନାହିଁ କିନ୍ତୁ ଗୋଟେ ଲୋକ ଯାଇଛି କାଠ କାଟିବାକୁ ଯାଇଛି ଏବଂ ସେଠି ହାତୀ ମାରିଦେଇଛି ଜଣାପଡ଼ିଲା ତାଙ୍କେ ଫେଙ୍ଗା ତା ପାଖରେ ପଡ଼ିଛି ସେ ଗଛ କାଟୁଥିଲା ସେ ଜାଗାରେ ମଧ୍ୟ ଦେବା କଥା ନୁହେଁ କିନ୍ତୁ ଦିଆଯାଏ ସାଧାରଣ ମାନେ କେତେ କ୍ଷେତ୍ର ବିଶେଷର ଲୋକର ଆର୍ଥିକ ପରିସ୍ଥିତିକୁ ଦେଖିକରି ଦିଆଯାଏ କ୍ଷତିପୂରଣ କରାଯାଏ ତ ଏଇ କ୍ଷେତ୍ରରେ ଯେ ଯେଉଁ ଆମେ ବି ନିଖୋଜ ଅଛନ୍ତି ଯେଉଁ ଆମର ଗହଳି ବାଙ୍କ ଏରିଆରେ ଯେଉଁ ନିଖୋଜ ଅଛନ୍ତି ଆମର ଜମ୍ପଡ଼ା ଏରିଆରେ ତାଙ୍କୁ ସପୋଜ୍ ନାହାନ୍ତି ବୋଲି ସିଏ ମଧ୍ୟ କିଏ କ୍ଲେମ୍ କରିବେ ଆମେ ମଧ୍ୟ ଜଙ୍ଗଲରେ ଆମର ହଜିଛି ଆପଣଙ୍କର ଅଜଗର ଆପଣ ଏକ୍ସରେ କଲେ ନାହିଁ ଆପଣ ଅଜଗର ଗେଳିଛୁ ଆମେ କହୁଛୁ ଆମକୁ କ୍ଷତିପୂରଣ ଯଦି କିଏ କ୍ଲେମ୍ କରିବ ସେଠି ଡିଏଫ୍ଙ୍କର ପାଖରେ କ'ଣ ବାଟ ସେ ତ ଦେଇ ତ ପାରିବେ ବା ଦେଇପାରିବେନି ଏବେ ଦେଇପାରିବେ ନାହିଁ କାହିଁକିନା ଏ ଯେଉଁ ବଡ଼ କଣ୍ଟ୍ରୋଭର୍ସି ହେଇଗଲାଣି ଘଟଣାଟା ପ୍ରମାଣିତ ହେଲା ନାହିଁ ଆଉ ଯେଉଁ ଭୌଗୋଳିକ ପରିସ୍ଥିତିରୁ ଯାହା ଜଣାପଡ଼ିଲା ବହୁତ ଦୂରରେ କୌଣସି ପରିସ୍ଥିତିରେ ମଧ୍ୟ ସାପଟି ସହିତ ହଜିବା ସ୍ଥାନକୁ କୋରିଲେଟ୍ କରାଯାଇପାରିବ ନାହିଁ ତେଣୁ ଏ କ୍ଷେତ୍ରରେ ଆଦୌ ସମ୍ଭବ ନୁହେଁ ଆପଣ ଯଦିଓ ରିଟାୟାର୍ଡ଼ କଲେଣି ଅବସର ଗ୍ରହଣ କଲେଣି 16 ବର୍ଷ ହେଲାଣି ଆଜିକା ତାରିଖରେ ମନେକର ଧରନ୍ତୁ ଆପଣ ଅଛନ୍ତି ବର୍ତ୍ତମାନ ଚନ୍ଦକା ଡିଏଫ୍ଓ ବର୍ତ୍ତମାନ ଆପଣଙ୍କୁ କ୍ଲେମ୍ କଲି ମୁଁ ଯେ ଆମେ ନନ୍ଦକିଶୋର ବେହେରା ହଜେଇଛନ୍ତି ଆପଣଙ୍କ ଅଜଗର ଖାଇଛି ଆପଣ ଆମକୁ କମ୍ପେନ୍ସେସନ୍ ଦିଅନ୍ତୁ ଆପଣ କ'ଣ କରିବେ ନାଇଁ ସେଇଟା ମନା କରିଦିଆ ହେବ ଯେ ସେଇଟା ହେଇପାରିବ ନାହିଁ ସେଇଟା ହେଇପାରିବ ନାହିଁ ଆଇନର ପରିସର ଭିତରେ ଆସୁନାହିଁ ଧନ୍ୟବାଦ ସାର୍ ଦେଖନ୍ତୁ ଆଜ୍ଞା ଆମେ ଚନ୍ଦକାର ଜଣେ ଡିଏଫ୍ଓ ଯିଏକି ମାନେ ଭାରତ ଖାଲି ଆମ ଓଡ଼ିଶା ନୁହଁ ସାରା ଭାରତରେ ତାଙ୍କର ସୁନାମ ଅଛି ଯେଉଁ ଦର୍ଶକମାନେ ଦେଖୁଥିବେ ସେମାନେ ଆମର ସୁରେଶ ମିଶ୍ର ସାର୍ଙ୍କର ପ୍ରାଞ୍ଜଳ ଭାବରେ ସେ ଯଦି ବୁଝେଇଦେଲେ ମୁଁ ମଧ୍ୟ କିଛି ଜିନିଷ ତାଙ୍କର ଶିଖିଲି ମଧ୍ୟ ଆମେ ଏଇଟା ଆଶା କରିବା ଅନ୍ୟ ଯେଉଁ ସାମ୍ବାଦିକମାନେ ସେମାନେ ପ୍ରକୃତରେ ଲୋକମାନଙ୍କୁ ମତକୁ ବିଭ୍ରାନ୍ତ ନ କରନ୍ତୁ
ସେମାନେ ତାଙ୍କୁ ଠିକ୍ କଥା ତାଙ୍କୁ ଚେତାନ୍ତି ଦିଅନ୍ତୁ ଯେମିତି କାମଟା ଠିକ୍ରେ ହେଇପାରେ ଯଦି ତାଙ୍କର ଚାହୁଁଛନ୍ତି ଏକ୍ସରେ କରିବା କ'ଣ କରିବା ପାଇଁ। କିନ୍ତୁ ଯାହା ଆମେ ସାର୍ଙ୍କ କଥାରୁ ଆଜି ଏଇଆ ଜାଣିଲୁ ପ୍ରକୃତିରେ ସେ ଏକ୍ସରେ କଲେ ବି କିଛି ବିଶେଷ ଆପଣ ଫାଇଦା ହେବାର ନାହିଁ କାରଣ ଅଜଗର କେବେ ଲୋକକୁ ଖାଇ ନାହିଁ ବରଂ ଯଦି ଅନ୍ୟାନ୍ୟ କିଛି ଅପରାଧିକ ଦିଗ ଅଛି ସେ ଦିଗରେ ଯେତେ ଶୀଘ୍ର ପୋଲିସ ତଦନ୍ତ ସେ ମଙ୍ଗଳକର। ଧନ୍ୟବାଦ ସୁରେଶ ସାର୍ ଆମକୁ ନେଚର୍ ଆସିଥିବାରୁ। ନମସ୍କାର।